ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ସବୁଦିନ ବାସି ରୁଟି ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଦୂର ହୋଇଥାଏ? ଅପସନ୍ ଏ ମଧୁମେହ, option B typhoid, option C chikungunya, option D allergy. ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ମଧୁମେହ। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟରେ ବୀରଭଦ୍ର ମନ୍ଦିର ଦେଖିବାକୁ ମିଳେ? Option A Tamil Nadu, option B Andhra Pradesh, option C Chhattisgarh, option D Madhya Pradesh. ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଆନ୍ଧ୍ରପ୍ରଦେଶ। ତୃତୀୟ ପ୍ରଶ୍ନଟି ହେଉଛି, ଖାଲି ପେଟରେ ଚା ପିଇଲେ କେଉଁ ମାରାତ୍ମକ ରୋଗ ହୋଇଥାଏ? ଅପସନ୍ ଏ ପେଟ ସମସ୍ୟା, ଅପସନ୍ ବି କିଡ଼ନୀ ସମସ୍ୟା, option C acidity, option D ଏ ସମସ୍ତ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଏସିଡ଼ିଟି। ଚତୁର୍ଥ ପ୍ରଶ୍ନଟି ହେଉଛି, ସକାଳୁ ଉଠି ଖାଲି ପେଟରେ ଗ୍ୟାସ୍ ବଟିକା ପରିବର୍ତ୍ତେ କ'ଣ ଖାଇଲେ ଗ୍ୟାସ୍ ସମସ୍ୟା ହେବ ନାହିଁ? ଅପସନ୍ ଏ ନିମ୍ବପତ୍ର, ଅପସନ୍ ବି କ୍ଷୀର, ଅପସନ୍ ସି ପିଆଜ, ଅପସନ୍ ଡି ଜୁଆଣି। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଜୁଆଣି। ପଞ୍ଚମ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟରେ ନାଗିନ ଝିଲି ଦେଖିବାକୁ ମିଳେ? ଅପସନ୍ ଏ ଉତ୍ତରପ୍ରଦେଶ, ଅପସନ୍ ବି ମଧ୍ୟପ୍ରଦେଶ, option C Gujarat, option D Telangana. ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଉତ୍ତରପ୍ରଦେଶ। ଷଷ୍ଠ ପ୍ରଶ୍ନଟି ହେଉଛି, ଅଣ୍ଡା ଖାଇବା ଦ୍ୱାରା ଶରୀରରେ କ'ଣ ବଢ଼ିଥାଏ? ଅପସନ୍ ଏ ବୁଦ୍ଧି, ଅପସନ୍ ବି ମୋଟାପଣ, ଅପସନ୍ ସି ବାଲ, ଅପସନ୍ ଡି ଶକ୍ତି। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଶକ୍ତି। ସପ୍ତମ ପ୍ରଶ୍ନଟି ହେଉଛି, ସୋରିଷ ତେଲରେ କ'ଣ ଲଗାଇ ମୁଣ୍ଡରେ ଲଗାଇଲେ ମୁଣ୍ଡର କେଶ ଗୁଡ଼ିକ କଳା ହୋଇଯିବ? ଅପସନ୍ ଏ କଳା ଜିରା, ଅପସନ୍ ବି ମେଥି ଦାନା, ଅପସନ୍ ସି ମେହେନ୍ଦି ଗୁଣ୍ଡ, ଅପସନ୍ ଡି ଏ ସମସ୍ତ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଏ ସମସ୍ତ। ଅଷ୍ଟମ ପ୍ରଶ୍ନଟି ହେଉଛି, ସାପ ଉପରେ କ'ଣ ପକାଇଲେ ସାପ ସଙ୍ଗେ ସଙ୍ଗେ ମରିଯିବ? ଅପସନ୍ ଏ ଲୁଣ, ଅପସନ୍ ବି ହଳଦୀ, option C phenyl, option D petrol. ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଫିନାଇଲ୍। ନବମ ପ୍ରଶ୍ନଟି ହେଉଛି, ବିଛା ଉପରେ କ'ଣ ପକାଇଲେ ବିଛା ସାଙ୍ଗେ ସାଙ୍ଗେ ମରିଯିବ? Option A petrol, option B କିରାସିନି, option C ଲୁଣ, ଅପସନ୍ ଡି ହଳଦୀ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି କିରାସିନି। ଦଶମ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟରେ ନାଚୁଥିବା ହରିଣ ଦେଖିବାକୁ ମିଳେ? Option A Jharkhand, option B Manipur, option C Punjab, option D Chhattisgarh. ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ମଣିପୁର ରାଜ୍ୟ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ ଗୋଟିଏ ବି କରିଦିଅନ୍ତୁ।